ରାତିରେ ନର୍ମାଲ ୱାର୍ଡ଼ରେ ରହିଲେ ନର୍ମାଲ ୱାର୍ଡ଼ରୁ ଆଇସିୟୁକୁ, ଆଇସିୟୁରୁ ଭେଣ୍ଟିଲେଟର, ଭେଣ୍ଟିଲେଟର ଇକୁମୋ, ଇକୁମୋରେ ସେ ଭଲସେ ଟ୍ରିଟମେଣ୍ଟ କଲେନି ଏବଂ ବହୁତ ଅବହେଳା କଲେ। ସେଇଥିପାଇଁ ମୁଁ ଚେନ୍ନାଇ ନେଇଯିବା ପାଇଁ ଚାହୁଁଛି ଏବଂ ମୁଁ ବିନୀତ ଅନୁରୋଧ କରୁଛି ମୋତେ କିଛି ସାହାଯ୍ୟ ମିଳିଲେ ମୋ ସ୍ୱାମୀର ଟ୍ରିଟମେଣ୍ଟ କରିବି। ବହୁତ ପଇସା ଦରକାର, ସେଇଥିପାଇଁ ମୁଁ ଘରେ ଛୋଟ ପୁଅଟି ଆଉ ବିଧବା, ତେଣୁକରି ମୋର କିଛି ସାହାଯ୍ୟ ଦରକାର। 30-40 ଲକ୍ଷ ଖର୍ଚ୍ଚ ହେଇଗଲାଣି, ସେଠି 70-80 ଲକ୍ଷ ଖର୍ଚ୍ଚ ହୋଇଯିବ ବୋଲି କହୁଛନ୍ତି, ତେଣୁକରି ଟିକେ ସାହାଯ୍ୟ କଲେ ମୁଁ ଚିରରୁ ନେଇଯିବି।